ବାଲେଶ୍ୱରରେ ହୁଣ୍ଡାଇ କମ୍ପାନୀର ନୂତନ କ୍ରେଟା କାର୍ର ଶୁଭ ବଜାର ପ୍ରବେଶ। ଉନ୍ନତ ନିରାପତ୍ତା, ପ୍ରଯୁକ୍ତି ବିଦ୍ୟା ଓ ଅସାଧାରଣ କାର୍ଯ୍ୟଦକ୍ଷତା ପାଇଁ ଏହି କାର୍ ଗ୍ରାହକଙ୍କୁ ଆକର୍ଷିତ କରିବ ବୋଲି ପ୍ରିମିୟର ହୁଣ୍ଡାଇ କର୍ତ୍ତୃପକ୍ଷଙ୍କ ଆଶା ପ୍ରକାଶ। ଦେଶର ସ୍ମାର୍ଟ ମୋବିଲିଟି ସମାଧାନ ପ୍ରଦାନକାରୀ ଅଗ୍ରଣୀ କାର୍ ନିର୍ମାତା ହ୍ୟୁଣ୍ଡାଇ ପକ୍ଷରୁ ନୂତନ କ୍ରେଟା କାର୍ର ଶୁଭ ବଜାର ପ୍ରବେଶ ଉତ୍ସବ ବାମ୍ପଦାସ୍ଥିତ ପ୍ରିମିୟର ହୁଣ୍ଡାଇ ଶୋରୁମ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଲେଶ୍ୱର ଶାଖା ମୁଖ୍ୟ ପ୍ରବନ୍ଧକ ଶୁଭେନ୍ଦୁ କୁମାର ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ ସହିତ ନୂତନ କାର୍କୁ ଅନାବରଣ କରିଥିଲେ। ପୂର୍ବରୁ ବିଭିନ୍ନ ମଡେଲର କାର୍ ପ୍ରସ୍ତୁତି ସହ ବଜାରରେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଥିବା ହ୍ୟୁଣ୍ଡାଇ କମ୍ପାନୀ ପକ୍ଷରୁ ଏକାଧିକ ନୂତନ ବୈଶିଷ୍ଟ୍ୟ ସମ୍ବଳିତ କ୍ରେଟା କାର୍ ସମଗ୍ର ଦେଶରେ ବଜାର ପ୍ରବେଶ କରାଯାଇଛି। ଏହି ନୂତନ କାର୍ ଗ୍ରାହକମାନଙ୍କୁ ଆକର୍ଷିତ କରିବ ବୋଲି ଶ୍ରୀ ପଣ୍ଡା ଆଶା ପ୍ରକାଶ କରିଥିଲେ। ଏହା ସହିତ ଏହି କାର୍ର ଫାଇନାନ୍ସ କ୍ଷେତ୍ରରେ ଷ୍ଟେଟ୍ ବ୍ୟାଙ୍କ ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ଶ୍ରୀ ପଣ୍ଡା କହିଥିଲେ। ହୁଣ୍ଡାଇ ଫ୍ୟାମିଲିକୁ ଏହି ନୂଆ ଯେଉଁ କ୍ରେଟା ଲଞ୍ଚ ହେଲା ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତେ ସବୁବେଳେ ଆମେ ଚେଞ୍ଜ ଦରକାର, ଲାଇଫରେ ସବୁବେଳେ ଚେଞ୍ଜ ଦରକାର, ଇଣ୍ଡିଭିଜୁଆଲ ଲାଇଫ ହେଉ ସେଇଭଳିଆ ଗାଡ଼ିର ବି ଚେଞ୍ଜ ଦରକାର। କାହିଁକିନା ନୂଆ ଗାଡ଼ି ଆସିଲେ ନୂଆ ଏକ୍ସେପ୍ଟ କରିବେ। କ୍ରେଟା ଗୋଟେ ଗାଡ଼ି ଯେଉଁଟା ଆଗରୁ ବହୁତ ତାମାନେ ଗାଡ଼ି ମାତ୍ରକେ କ୍ରେଟା ସମସ୍ତେ ଜାଣନ୍ତି, କିନ୍ତୁ ସେଇଟା ବି ନିଜକୁ ଚେଞ୍ଜ କଲା, ସେଇଥିରେ ଆମକୁ ସମସ୍ତଙ୍କୁ ଶିଖିବାକୁ ପଡ଼ିବ। ଆଉ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଏଇ ଗାଡ଼ି ବହୁତ ସେଲ୍ ହେଉ, ଆକୁ ହେଲେ ଆମେ ଏଜ୍ ଏ ଫାଇନାନ୍ସର ୱି ଆର୍ ରେଡ଼ି। ଆମେ ସବୁବେଳେ ଗୋଟେ ଫ୍ୟାମିଲି, ଆମେ ଏକ୍ସେପ୍ଟ କରିବା, ଷ୍ଟେଟ୍ ବ୍ୟାଙ୍କକୁ ମ୍ୟାକ୍ସିମମ୍ କାର୍ ଫାଇନାନ୍ସ କରି ଦେଇପାରିବେ। ପ୍ରିମିୟର ହୁଣ୍ଡାଇର ପରିଚାଳନା ନିର୍ଦ୍ଦେଶକ ଶିବୁ ପଦାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଏମ୍ସ ସେଲ୍ସ ଚିତ୍ତରଞ୍ଜନ ପଣ୍ଡା ନୂତନ କ୍ରେଟା କାର୍ର ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଅଭିନବ ଡିଜାଇନ୍, ବୁଦ୍ଧିମାନ ପ୍ରଯୁକ୍ତି ବିଦ୍ୟା ଓ ଅସାଧାରଣ କାର୍ଯ୍ୟଦକ୍ଷତା ପାଇଁ ହ୍ୟୁଣ୍ଡାଇ କ୍ରେଟାକୁ ଅଧିକ ବିକଶିତ କରାଯାଇଛି। ଏହା ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ସହିତ ଆଶାନୁରୂପକ ସଫଳତା ହାସଲ କରିବ ବୋଲି ଶ୍ରୀ ପଣ୍ଡା ଆଶା ପ୍ରକାଶ କରିଥିଲେ। ଆଜି ଆମର ହୁଣ୍ଡାଇ ନ୍ୟୁ କ୍ରେଟା ଅନ୍ଲିମିଟେଡ୍ ଆନ୍ଡିସ୍ପ୍ୟୁଟେଡ୍ କ୍ରେଟା ଲଞ୍ଚ କରୁଛୁ ଆମେ ବାଲେଶ୍ୱରରେ। ଫିଚର୍ସ ବହୁତ ଫିଚର୍ ଦେଇଛି, 17 ଭେରିଏଣ୍ଟର ଦେଇଛି ଆମର ଏଭିଏନ୍ ମାନେ ଅଡ଼ିଓ ଭିଡ଼ିଓ ନେଭିଗେସନ୍ ମଧ୍ୟ ଆପଣଙ୍କର ଏଇ 10.25 ଇଞ୍ଚେସ୍ର ଦେଉଛି। ଲୁକ୍ସ ବି ବହୁତ ବେଟର୍ କରିଛି, ଆଶା କରୁଛୁ ଆଗଠୁ ବର୍ତ୍ତମାନ ଆହୁରି ଭଲ ମାର୍କେଟ୍ ନେବ, ନେଲେ ଆମେ ବି ସକ୍ସେସ୍ ହେବୁ, ସମସ୍ତେ ସକ୍ସେସ୍ ହେବୁ। ଯାହା ଫିଚର୍ ଦେଇଛି 60-70 ଏକ୍ସଟ୍ରା ଫିଚର୍ସ ତା ଭିତରେ ଦେଇଛି, ଆଉ ଆମେ ବି ଭାବୁଛୁ ଲୋକମାନେ ସମସ୍ତେ ସନ୍ତୁଷ୍ଟ ହେବେ ଯେତିକି ଫିଚର୍ ଦେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଯେ ଏଇ ଗାଡ଼ି କତି ଆସିକି ଦେଖନ୍ତୁ, ଏଣ୍ଡ କରନ୍ତୁ। କ୍ରେଟା ଥିଲା ୟାକୁ ରିମଡ଼େଲିଂ କରିକି ଆସୁଛି, ତା'ର ଗ୍ରିଲ୍ ଚେଞ୍ଜ ହେଇଛି, ଆପଣଙ୍କର ସନ୍ରୁଫ୍ ଦେଇଛି, 6 ଏୟାର୍ ବ୍ୟାଗ୍ ଦେଉଛି, ଟୋଟାଲ ଫିଚର୍ସ ମାନେ ଆପଲେଟ୍ ଲୋଡ଼େଡ଼ ଦେଉଛି, କିଛି କମି ରଖିନି, ଯାହା ଯାହା ରିକ୍ୱାରମେଣ୍ଟ ସବୁ ଜିନିଷ ଦେଇଛି। ଆମେ ଭାବୁଛୁ ଇଏ 100% ସକ୍ସେସ୍ ହେବ ଆଜ୍ ପର୍ ମାନେ ରିକ୍ୱାରମେଣ୍ଟ, ଯେତିକି ରିକ୍ୱାରମେଣ୍ଟ ଯେତିକି ଇନକ୍ୱାରି ଆମ ପାଖକୁ ଆସୁଛି ସକ୍ସେସ୍ 100% ହେବ, ନମ୍ବର ୱାନ୍ର ରହିବ ବୋଲି ଆମେ ଆଶା କରୁଛୁ। ନୂତନ ହ୍ୟୁଣ୍ଡାଇ କ୍ରେଟାରେ ଅଧିକ ଉନ୍ନତ ନିରାପତ୍ତା ବ୍ୟବସ୍ଥା ସହିତ କ୍ୱାଡ଼ ବିମ୍ LED ହ୍ୟାଡ଼ଲ୍ୟାମ୍ପ, ହ୍ୟୁଣ୍ଡାଇ ସ୍ମାର୍ଟ ସେନ୍ସ, ଭଏସ୍ ଏନେବଲ୍ ସ୍ମାର୍ଟ ପାନୋରାମିକ୍ ସନ୍ରୁଫ୍, HD ଇନ୍ଫୋଟେନମେଣ୍ଟ ସିଷ୍ଟମ୍ ତଥା ଷ୍ଟାଇଲିଂ ଓ ଡିଜାଇନ୍ ଉପରେ ଗୁରୁତ୍ୱ ଦିଆଯାଇଛି। 3 ବର୍ଷର ୱାରେଣ୍ଟି ସହିତ ମିଳୁଥିବା ଏହି କାର୍ର ପ୍ରାରମ୍ଭିକ ମୂଲ୍ୟ 10,99,900 ଆରମ୍ଭ ହୋଇ 19,99,900 ପର୍ଯ୍ୟନ୍ତ ରହିଛି ବୋଲି ପ୍ରିମିୟର ହୁଣ୍ଡାଇ ପକ୍ଷରୁ ସୂଚନା ଦିଆଯାଇଛି। ଏଥିପାଇଁ ବିଭିନ୍ନ ବ୍ୟାଙ୍କରୁ ମଧ୍ୟ ସହଜ କିସ୍ତିରେ ଋଣ ପ୍ରଦାନର ବ୍ୟବସ୍ଥା ଉପଲବ୍ଧ ରହିବ ବୋଲି କୁହାଯାଇଛି। ପରେ ନୂତନ କାର୍ର ବଜାର ପ୍ରବେଶ ଉତ୍ସବ ପାଇଁ କେକ୍ କଟାଯାଇଥିଲା। ପ୍ରିମିୟର ହୁଣ୍ଡାଇର ନିର୍ଦ୍ଦେଶକ ଅଙ୍କିତ ପଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରିମିୟର ହୁଣ୍ଡାଇର ଟେରିଟୋରୀ ମ୍ୟାନେଜର ରତ୍ନଦୀପ ଗୋସ୍ୱାମୀ, ସେଲ୍ସ ହେଡ୍ କୁମୁଦରଞ୍ଜନ ପତି, AGM ପରେଶ ପାଲ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରିମିୟର ହୁଣ୍ଡାଇର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।